ହଁ, ଆଜି ଆମେମାନେ ନିର୍ଣ୍ଣୟାତ୍ମକ ବୁଦ୍ଧି ସମ୍ପର୍କରେ ଆଲୋଚନା କରି ଦେଖିବା। ସେହି ନିର୍ଣ୍ଣୟାତ୍ମକ ବୁଦ୍ଧି କ'ଣ ଆଉ କିପରି? ଯେଉଁ ପଦାର୍ଥ ଯେପରି ସେହିପରି ଜାଣିବା ଆଉ ମାନିବା ଓ ବ୍ୟବହାରରେ ଲଗାଇବାକୁ ନିର୍ଣ୍ଣୟାତ୍ମକ ବୁଦ୍ଧି କହନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱର, ପ୍ରକୃତି, ଜୀବାତ୍ମା ସମ୍ପର୍କରେ ଜ୍ଞାନ ହେଇନି, ସେହି ପର୍ଯ୍ୟନ୍ତ ନିର୍ଣ୍ଣୟାତ୍ମକ ବୁଦ୍ଧି ଶରୀରରେ ଜାଗ୍ରତ ହୁଏ ନାହିଁ। ତେଣୁ ଚାଲନ୍ତୁ ଈଶ୍ୱର ସମ୍ପର୍କରେ ମଧ୍ୟ ଆଲୋଚନା କରି ଦେଖିବା। ଈଶ୍ୱର ଜଣେ ସର୍ବବ୍ୟାପକ, ସର୍ବ ଅନ୍ତର୍ଯ୍ୟାମୀ। ଈଶ୍ୱର ଜଣେ ଫଟୋ ପରି ନୁହନ୍ତି, କି ଗଛ ପରି ନୁହନ୍ତି, କି ମୂର୍ତ୍ତି ପରି ନୁହନ୍ତି। କାହିଁକି ନା ଆମେମାନେ ବିଚାର କରିକି ଦେଖିବା। ଫଟୋ ଗୋଟିଏ ଚିତ୍ରକର ଦ୍ୱାରା ନିର୍ମିତ, ସେ ଅଙ୍କନ କରିଛନ୍ତି। କିନ୍ତୁ ପରମପିତା ପରମେଶ୍ୱରଙ୍କୁ କେହି ତିଆର କରିନାହାନ୍ତି, କି ସେହି ଫଟୋ ପରି ଚିତ୍ର ଅଙ୍କନ କରିନାହାନ୍ତି, ଆଙ୍କି ନାହାନ୍ତି। ଆଉ ଗଛ ପରି ମଧ୍ୟ ପରମପିତା ପରମେଶ୍ୱର ଗଛ ପରି ମଧ୍ୟ ନୁହନ୍ତି। ଗଛ ଏକଦେଶୀ, ଯୋଉଠି ରହିଛି ସେଇଠି ରହିଛି, ଆଉ ସୀମିତ ଭାବରେ ରହିଛି। ସେ ଯେତେ ଜାଗାକୁ ମାଡ଼ି ରହିଛି, ସେ ସେତିକି ହିଁ ରହିଛି। ଆଉ ମୂର୍ତ୍ତି ପରି ମଧ୍ୟ ଈଶ୍ୱର ନୁହନ୍ତି। ମୂର୍ତ୍ତିକୁ ଶିଳ୍ପକାରମାନେ ଗଢ଼ିଥାନ୍ତି, କିନ୍ତୁ ପରମପିତା ପରମେଶ୍ୱରଙ୍କୁ ଶିଳ୍ପକାରମାନେ କେହି ଗଢ଼ି ନାହାନ୍ତି। ତେଣୁ ପରମପିତା ପରମେଶ୍ୱରକୁ କେହି ଗଢ଼ି ନାହାନ୍ତି, ଗଢ଼ିବେ ନାହିଁ। ଉପନିଷଦ ମାନଙ୍କରେ କୁହାଯାଇଛି, ଏକ ଦେବଃ ସର୍ବଭୂତେଷୁ ଗୂଢ଼ଃ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। ସେ ଏକ ଦେବ ପରମପିତା ପରମେଶ୍ୱର ସବୁଠାରେ ବ୍ୟାପକ ଭାବରେ ଅଛନ୍ତି, ଯାହାରି ଫଳରେ ଜୀବ ଜଗତ ବଞ୍ଚିତ